ଜଗନ୍ନାଥ, ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ବହୁତ ଦିନ ଗୋଟେ ଭିଡ଼ିଓ କରୁଛି। ଭିଡ଼ିଓଟା କରିବାକୁ ମୋତେ ବାଧ୍ୟ କଲା, ଯେହେତୁ ଓଡ଼ିଶାରେ ବାତ୍ୟାର ପ୍ରଭାବରେ ଓଡ଼ିଶାର ଗରିବ ଜନସାଧାରଣ ଯେତିକି କୋଣ ଅନୁକୋଣରେ ଅଛନ୍ତି, ସବୁ ଛାନିଆରେ ଅଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ବାତ୍ୟାକୁ ନ୍ୟାୟ ମିଳିନାହିଁ। ଆପଣ କହିବେ, ବାତ୍ୟାକୁ ନ୍ୟାୟ କ'ଣ ମିଳିବ? କାରଣ ବାତ୍ୟା ତ ସେ କେତେବେଳେ ଆସେ, କ'ଣ ଆସେ, ସେ ରିପୋର୍ଟିଂ ମାନେ ଠିକରେ ଟାଇମ୍ ଆସେ, ସେଇଟାର କିଏ ତଦାରଖ କରୁନାହାନ୍ତି। କିନ୍ତୁ ଏଇ ମିଡ଼ିଆ ବାଲା 10 ଦିନ ହେଲା ସେଇ ବାତ୍ୟାର ଏଇଠି ବାତ୍ୟା ହେବ, ସେଇଠି ବାତ୍ୟା ହେବ। ମୁଁ ଗୋଟେ କଥା ବୁଝିପାରୁନି, ଏଇ ନ୍ୟୁଜ୍ ଚ୍ୟାନେଲ୍ ବାଲା, ଆଙ୍କର ବାଲା ପ୍ରଥମେ କାହିଁକି ତାଳ ଗଛ, ନଡ଼ିଆ ଗଛର ସବୁ ପବନକୁ ଦେଖିଲା ମାତ୍ରେ କହୁଛନ୍ତି ଏଇଠି ବାତ୍ୟା 100 ବେଗରେ, 200 ବେଗରେ ବହୁଛି ବୋଲି? କାହିଁ ତଳ ଆଡ଼େ କାହିଁ ତ କିଛି ଦେଖାଉନାହାନ୍ତି। ଏ ଛୋଟ ଛୋଟ ଗଛ ତ ପ୍ରଥମେ ତାଳ ଗଛ, ନଡ଼ିଆ ଗଛ ଦେଖେଇ ଲୋକମାନଙ୍କୁ ଡରଉଛନ୍ତି। କାରଣ ବାତ୍ୟାର ଯେତିକି ବେଗ ରହୁଛି, ଏଇ ନ୍ୟୁଜ୍ ବାଲା ଯେତିକି ଅଛନ୍ତି ଓଡ଼ିଶାରେ, ସେମାନଙ୍କର ପବନ, ଯାଜପୁରିଆ ପବନ ଭଳିଆ ଯେଉଁ ନ୍ୟୁଜ୍, ଯେଉଁ ଆଙ୍କରିଂ କରୁଛନ୍ତି, ତାର ବେଗରେ ଅଧିକ ଲୋକ ପ୍ରଭାବିତ ହେଉଛନ୍ତି। ମାନେ ଡରରେ, ଡର ଭୟରେ ସେମାନଙ୍କର ପରିବାର ଉଜୁଡ଼ି ଯାଉଛି ଆଉ ଦୋକାନୀ ମାନେ ମାଲାମାଲ ହେଇଯାଉଛନ୍ତି। ଏଇ ନ୍ୟୁଜ୍ ବାଲା ମାନଙ୍କର ପବନ ଭଳି ବାତ୍ୟା ନ୍ୟୁଜ୍ ଶୁଣିକିରି, ଏଇ ଡାବା ନ୍ୟୁଜ୍ ଶୁଣିକିରି ଦୋକାନୀ ବାଲା ମାନେ ମାଲାମାଲ ହେଉଛନ୍ତି। 5 ଟଙ୍କାର ଜିନିଷକୁ 50 ଟଙ୍କାରେ ବିକୁଛନ୍ତି, ଯାହା ଫଳରେ ଗରିବମାନେ ସେଇ ସମୟରେ ହଇରାଣ ହେଉଛନ୍ତି। ବାତ୍ୟା କେଉଁ ଦୂରର କଥା, କେଉଁ କେଉଁ ଟାଇମ୍ରେ ଆସିବ ଲୋକ ଜାଣିଛନ୍ତି। 1999 ମସିହାରୁ ଲୋକମାନେ ଶିଖି ସାରିଲେଣି, ବାତ୍ୟା ଆସିବା ପୂର୍ବରୁ ଆମେ କ'ଣ ସତର୍କ କରି ରହିବା ଦରକାର। କିନ୍ତୁ ମିଡ଼ିଆଟା ଯେତିକି ରହିବା କଥା ସେତିକି ରହୁନାହିଁ, ତାଠୁ 2-3 ଗୁଣ ହେଉଛି, ଯାହାଫଳରେ ବାତ୍ୟା ମଧ୍ୟ ଡରିକିରି ମଧ୍ୟ ସିଏ ମନ୍ଥା ମଧ୍ୟ ଡରିକିରି ମଧ୍ୟ ସେ କୁଆଡ଼େ ପଳାଇଲାଣି। ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର କଥା ଶୁଣି ମନ୍ଥା ମଧ୍ୟ ଡରିଗଲ। ରହିଲି, ଧନ୍ୟବାଦ।